ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ କିଛି ମଜାଳିଆ ପ୍ରଶ୍ନ ଏବଂ କିଛି ସାଧାରଣ ଜ୍ଞାନ ଭିଡ଼ିଓଟିରେ ବନାଯାଇଛି, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପାରିକୁ ମଧ୍ୟ ଦେଖିପାରୁ? ପ୍ରତ୍ୟେକ ପ୍ରଶ୍ନରେ ତୁମ ପାଇଁ 5 ସେକେଣ୍ଡର ସମୟ ରହିଛି। ଯଦି ଉତ୍ତର ଜାଣିଥିବେ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇଦେବେ। ସାଙ୍ଗମାନେ, ଏବେ ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଝରକା। ଝରକା ଦ୍ୱାରା ଆମେ କାନ୍ଥର ଆରପାରିକୁ ଦେଖିପାରୁ। ସାଙ୍ଗମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ଦିନ ରାତି ଶୁଏ ନାହିଁ? ସାଙ୍ଗମାନେ, ଭଗବାନ ତାକୁ ଆଖି ଦେଇଛନ୍ତି, ନିଦ ଦେବାକୁ ବୋଧେ ଭୁଲି ଯାଇଥିଲେ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ମାଛ। ମାଛ କେବେ ବି ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଜାଳିଆ ପ୍ରଶ୍ନଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭିକାରୀ ନୁହେଁ ସେ ପଇସା ମାଗିଥାଏ, ଝିଅ ନୁହେଁ ସେ ଭ୍ୟାନିଟି ପକେଇଥାଏ, ପୂଜାରୀ ନୁହେଁ ସେ ଘଣ୍ଟି ବଜେଇଥାଏ, କହିଲ ସେ କିଏ? ସାଙ୍ଗମାନେ, ଏଇଭଳି ମଜାଳିଆ ପ୍ରଶ୍ନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ବସ୍ କଣ୍ଡକ୍ଟର। ସେ ବି ପଇସା ମାଗିଥାଏ ଆଉ ପଇସା ରଖିବା ପାଇଁ ଭ୍ୟାନିଟି ପକେଇଥାଏ ଆଉ ଦରକାର ପଡ଼ିଲେ ଘଣ୍ଟି ବଜାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶୁଖିଲା ଲଙ୍କା ଖାଇଲେ କିମ୍ବା ବେଶୀ ରାଗ ଜିନିଷ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅଲସର। ବେଶୀ ରାଗ ଜିନିଷ ଖାଇଲେ ଅଲସର ରୋଗ ହୋଇଥାଏ। ପ୍ରଥମେ ପେଟରେ ଘା ଭଳି କିଛି ସୃଷ୍ଟି ହୋଇଥାଏ। ତାର ସଠିକ ସମୟରେ ଚିକିତ୍ସା ନ କଲେ ସେ କ୍ୟାନ୍ସରରେ ପରିଣତ ହୋଇଯାଏ। ସାଙ୍ଗମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କେଉଁ ଜିନିଷ ମେଡିକାଲରେ ପଇସା ଦେବାକୁ ପଡ଼ିଥାଏ ଆଉ ବାହାରେ ମାଗଣାରେ ମିଳେ? ସାଙ୍ଗମାନେ, ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅକ୍ସିଜେନ, ଯାହାକି ଆମକୁ ମେଡିକାଲରେ ପଇସା ଦେବାକୁ ପଡ଼ିଥାଏ। ସାଙ୍ଗମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଜାଳିଆ ପ୍ରଶ୍ନଟେ। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ରାଜ୍ୟରୁ ଯିବା କିଛି ଦରକାର ନାହିଁ, ମୋ ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଖଜୁରୀ କୋଳି। ଖଜୁରୀ କୋଳି ଯେତେବେଳେ କଞ୍ଚା ଥାଏ, ସେ ହଳଦିଆ ଦେଖାଯାଇଥାଏ ଆଉ ପାଚିଗଲେ କଳା ଦେଖାଯାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।